କିନ୍ତୁ ମୁଁ ତ ଗୋଟେ ବସ୍ତିର ଝିଅ ଆପଣ ମୋ ମଥାରେ ସିନ୍ଦୁର ଦେଲେ ଏ ଦୁନିଆ ଆପଣଙ୍କୁ କଣ କହିବ? अरे स्वार्थपर दुनिया को डरी गले प्रेम तो सबुदिन पे मरीची साधना प्रेम शाश्वत चिरंतन सत्य आस साधना तुमको ये तो सिंदूर दी सारा जन्म पे निजर करने आस नहीं सारा बाबू ମୁଁ ଏତେ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନେଇ ପାରିବିନି କାରଣ ଆପଣ ଆକାଶର ଚାନ୍ଦ ଥିଲେ ମୁଁ ଆପଣଙ୍କ ପାଦ ତଳରେ ଉଠାଇ ମାଟି ବାମନ ହିଁ ଚାନ୍ଦ ଧରିବାକୁ ହାତ ବଢ଼େଇଲେ ଏ ଦୁନିଆ ମୋତେ ପରିହାସ କରିବ। ଏ ସାଧାରଣ ତମେ ଏମିତି କଣ କହୁଛ? ମୁଁ ଠିକ କହୁଛି ସାରା ବାବୁ ଆପଣ ହେଉଛନ୍ତି ଏ ସହରର ବିଶିଷ୍ଟ ଶିଳ୍ପପତି ସତ୍ୟକାନ୍ତ ରାୟଚୌଧୁରୀଙ୍କ ସାନ ଭାଇ ଆଉ ମୁଁ ଆପଣଙ୍କ ଘରର ଡ୍ରାଇଭର ସପନି ସାମଲର ଝିଅ ଆପଣଙ୍କ ଦୟା ଦାନରେ ବସ୍ତିରେ ଚୁଲି ଜଳେ ଆପଣ ଖାଲି ଆମ ସୁଖ ଦୁଃଖର ସାଥୀ ନୁହନ୍ତି ଆପଣ ହେଉଛନ୍ତି ଆମ ପାଇଁ ଦେବଦୂତ। ସେଦିନ ରାତିରେ ହଠାତ୍ ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା ଆଉ ଆପଣ ଦେବଦୂତ ସାଜି ମୋ ବାପାଙ୍କୁ ଏ ସହରର ସବୁଠୁ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ବାପାଙ୍କୁ ମରଣ ମୁହଁରୁ ଫେରେଇ ଆଣିଲେ ଆମ ସାନ ଭାଇକୁ ଆପଣଙ୍କ କମ୍ପାନୀରେ ଚାକିରି ଦେଇ ଆମ ଅଭାବୀ ପରିବାର ପାଇଁ ଆପଣ ଭଗବାନ ପାଲଟି ଗଲେ। ସାନ ବାବୁ ମୋ ପାଇଁ ଆମ ପରିବାର ପାଇଁ ଆଉ ଏ ବସ୍ତିର ଲୋକମାନଙ୍କ ପାଇଁ ଆପଣ ହେଉଛନ୍ତି ଚଳନ୍ତି ଠାକୁର।